ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ରାଜନୀତିରେ ହଟଚମକ ସୃଷ୍ଟି କରିଥିବା ଅମଳେନ୍ଦୁ ବେହୁରା ଦୀର୍ଘ 7 ବର୍ଷ ରାଜନୀତି କାର୍ଯ୍ୟରେ ସେତେଟା ତତ୍ପର ନଥିବା ବେଳେ ହଠାତ୍ ଅମଳେନ୍ଦୁ ବେହୁରା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ତାଙ୍କର ନିଜସ୍ୱ ସମ୍ପର୍କରେ ଥିବା ବହୁ ପୁରୁଖା ରାଜନୈତିକ ବ୍ୟକ୍ତିଙ୍କୁ ଡକାଇ ସୁକିନ୍ଦା ସ୍ଥିତ ନିଜ କାର୍ଯ୍ୟାଳୟ ପରିସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିବା ବେଳେ ପୁନର୍ବାର 7 ବର୍ଷ ପରେ ଅମଳେନ୍ଦୁଙ୍କର ଏପରି ଏକତ୍ରୀକରଣ କାର୍ଯ୍ୟକ୍ରମ ଦେଖି ବିଭିନ୍ନ ରାଜନୈତିକ ଦଳରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଥିବା ସୂଚନା ମିଳୁଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।